अबे ଏକୁଶର ଥର କହିଲା ତୁ କଣ ପାଇଁ ଗଲୁନି ବେ? ସେଠି ତ ରେପ୍ କରୁଥିଲା, ସେଠି କଣ ପାଇଁ ଗଲୁନି? ତତେ ଲକ୍ଷେ ଟଙ୍କା ଦେଇଥିଲେ ଡାଉରି, ସେଠି କଣ ପାଇଁ ଗଲୁନି? ଆବେ ଶୁଣ ମୋ କଥା ମାନ। ଆବେ ହରିଆ ତତେ କହିଲା ସେଠି ତତେ କେତେ ଟଙ୍କା ନେଇଥିଲୁ? ଲକ୍ଷେ ଟଙ୍କା କହିଲି ମୁଁ ତ ଦେଇଥାଇଥିଲି। ଆବେ ଭିକୁଶର ନହଲା ନାହିଁ, ମୁଁ ତତେ ଦେବି। ଆବେ ଆଉ କଣ ଦରକାର ଅଧିକ କହ ମତେ, କଣ ଆଉ ଦେବି? ଆଉ କଣ କହିବେ? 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 ମତେ ସବୁ ଲୋକ ଡରନ୍ତି, କଣ ପାଇଁ କହ ଦେଖିଆ? ଆବେ ବାଘ ଚମଡା ବେ, ହଳଦିଆ କଲର ସବୁବେଳେ ମୋର ଥାଏ, କଣ ପାଇଁ କହ ଦେଖିଆ? ଆବେ ମୋର ହେଲା ହଳଦିଆ କଲର, କଣ ପାଇଁ କହ? ହଳଦିଆ କଲର, ହଳଦିଆ କଲର ବାଘନିଶ ହଲାନା ହଲାନା ବାଘନିଶ ହଲାନା ବାଘନିଶ ହଲାନା ହଲାନା ବାଘନିଶ ହଲାନା ବାଘନିଶ ହଲାନା ହରିଆକୁ ସବୁବେଳେ ସୁଟ୍ କରେ। ବାଘନିଶ ହଲାନା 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 ହଲାନା